ନିଜକୁ କାହା ସହ କମ୍ପେୟାର କର ନାହିଁ, କାହିଁକିନା କୌଣସି ଗାଡ଼ି ପାଣିରେ ଚାଲେ ନାହିଁ, ନା କୌଣସି ପାଣି ଜାହାଜ ରାସ୍ତାରେ ଚାଲେ ନାହିଁ। ସମସ୍ତେ ସମସ୍ତଙ୍କ ଠାରୁ ଅଲଗା, ସମସ୍ତେ ସମସ୍ତଙ୍କର ଅଲଗା ଅଲଗା ଟ୍ୟାଲେଣ୍ଟ ଅଛି। ଯେମିତି ଜଙ୍ଗଲରେ ରହୁଥିବା ସବୁଠାରୁ ଘାତକ ରାଜା ସିଂହ କେବେ ସମୁଦ୍ରରେ ରାଜ କରିପାରେ ନାହିଁ, ସେହିପରି ସମୁଦ୍ରରେ ରହୁଥିବା ସାର୍କ ମାଛ କେବେ ଆସି ଗୁମ୍ଫାରେ ରହିପାରେ ନାହିଁ। ତମ ଇଚ୍ଛା, ତମ ମନ, ତମ ରାସ୍ତା ସମସ୍ତଙ୍କ ଠାରୁ ଅଲଗା, କାହିଁକିନା ତମେ ନିଜେ ହେଉଛ ସବୁଠାରୁ ଅଲଗା। ସମସ୍ତଙ୍କ ଠାରୁ ଅଲଗା ହେବା କୌଣସି ପ୍ରକାର କମି ନୁହେଁ, କାହିଁକିନା ଇଏ ଗୋଟିଏ ନୂଆ ପରିଚୟ ହୋଇଥାଏ, ଯାହା ପାଇଁ ତୁମକୁ ନୂଆ ଜୀବନ ମିଳିଛି। ଇଏ ନୂଆ ଉଡ଼ାନ, ଯାହା ପାଇଁ ନୂଆ ପର ମିଳିଛି। ଆକାଶ ସେମାନଙ୍କ ପାଇଁ ଖରାପ ଯେଉଁମାନଙ୍କୁ ଖରା ବର୍ଷାରେ ବହୁତ ବାଧା ଲାଗିଥାଏ, ଯେଉଁମାନଙ୍କୁ ଖରା ବର୍ଷା ଭଲ ଲାଗିନଥାଏ। ହେଲେ ଆକାଶ ତ ସେମାନଙ୍କ ପାଇଁ ଯେଉଁମାନେ ଅଧିକ ଉଚ୍ଚରେ ଉଡ଼ିବାକୁ ଚାହିଁଥାନ୍ତି। ସେମାନଙ୍କର ଆତ୍ମବିଶ୍ୱାସ ଟାଣ ଥାଏ ନା, ସେମାନଙ୍କୁ ନିଜ ରାସ୍ତା ଆପେ ଆପେ ମିଳିଥାଏ। ଯେଉଁମାନେ ଅନ୍ୟର ସଫଳତାକୁ ଦେଖିକି ଖୁସି ହୋଇ ତାଙ୍କ ରାସ୍ତାରେ ଚାଲିଥାନ୍ତି, ସେମାନେ ସବୁବେଳେ ପାଇଁ ଫେଲ୍ ହୋଇଥାନ୍ତି। ଗୋଟେ ମୂର୍ଖ ମଣିଷ ସିଏ, ଯିଏ ଯେଉଁ ଡାଳରେ ବସିଥାଏ ସେଇ ଡାଳକୁ ହିଁ କାଟିଥାଏ। ଯେଉଁମାନେ ଆପଣଙ୍କର ଅପମାନ କରୁଛନ୍ତି ସେମାନଙ୍କୁ ସମ୍ମାନ ଦେବା ଶିଖ। ସେମାନେ ଯେଉଁ ଖରାପ ଗୁଣ କଥା କହୁଛନ୍ତି ସେ ଖରାପ ଗୁଣକୁ ବାହାର କରିଦିଅ ନିଜଠାରୁ। ଦେଖିବ ଅପମାନ କରୁଥିବା ବ୍ୟକ୍ତି ବି ତୁମର ସହ ମିତ୍ର ହୋଇଯିବ। ହେଲେ ଏତେ ମୂର୍ଖ ହୋଇଯାଅ ନା କି ନିଜ ଜୀବନକୁ ଅନ୍ୟ କାହା ହାତକୁ ଟେକି ଦିଅ। ତମ ଜୀବନ ତମର ଯେପର୍ଯ୍ୟନ୍ତ ନିଜ ଉପରେ ବିଶ୍ୱାସ ରହିଥାଏ, ଯେପର୍ଯ୍ୟନ୍ତ ଅନ୍ୟ କାହା ହାତକୁ ନିଲାମ ନ କରିଛ। ପିମ୍ପୁଡ଼ିକୁ କେବେ ହାତୀ ସହ ତୁଳନା କର ନାହିଁ। ହେଲେ ହାତୀ ବହୁତ ବଳବାନ ହେଇଥାଇପାରେ, ହେଲେ ପିମ୍ପୁଡ଼ି ବି ନିଜ ଓଜନଠାରୁ ବହୁତ ଗୁଣା ଓଜନ ଧରି କୌଣସି ଜାଗାକୁ ବି ଚଢ଼ି ଯାଇପାରେ। ଆମର ମାତ୍ର ଗୋଟାଏ ସତ ଠିକଣା, ଯାହା ହେଲା ମୃତ୍ୟୁ। ହେଲେ ଆମେ ତାକୁ ଭୁଲି ଯାଇ କେଉଁଠି ହଜିଯାଉ, ହେଲେ କେହି ଜାଣୁନୁ ଠିକ୍ରେ। ଯେବେ ଆମେ ଜନ୍ମ ହେଉ ଆମ ହାତରେ ମାତ୍ର 2ଟା ଟିକେଟ୍ ଥାଏ, ଗୋଟେ ହେଲା ଜୀବନ, ଆଉ ଗୋଟେ ହେଲେ ଫେରିବାର ଟିକେଟ୍। ଆମେ ସବୁବେଳେ ପାଇଁ ଜୀବନକୁ ହିଁ ବାଛିଥାଉ। ଯେବେ ଜୀବନ ଟିକେଟ୍ ୟୁଜ୍ କରିଥାଉ, ଟିକେଟ୍ ଯେବେ ଏକ୍ସପାୟାର ହେଇଯାଏ ନା, ତେବେ ଜୀବନ ଖତମ, କୌଣସି ବି ଅପସନ୍ ବଞ୍ଚେ ନାହିଁ। ଯେପର୍ଯ୍ୟନ୍ତ ଜୀବନ ଅଛି ନା, ସେ ପର୍ଯ୍ୟନ୍ତ ଖୋଲିକି ବଞ୍ଚିବା ଶିଖ। ଯାହା ଇଚ୍ଛା ତାହା କର, ଯାହା ଚାହିଁବ ତାହା କରିପାରିବ। ଗୋଟେ କଥା ମନେ ରଖ, ଯେ ତୁମେ ଆଜି ଯାହା କରିବ ସେ ତୁମ ଭବିଷ୍ୟ ହୋଇକି ଛିଡ଼ା ହୋଇଥିବ।